ହାଏ, ହ୍ୟାଲୋ, ନମସ୍କାର। ଆଜିର ପ୍ରଥମ ଭିଡ଼ିଓ ମୋର। ବିରିୟାନୀ କରୁଛୁ ଆମେ ପିଲାମାନେ ସମସ୍ତେ ମିଶିକି। ଦେଖନ୍ତୁ ଦେଖନ୍ତୁ, ଏପଟେ ମସଲା ରେଡ଼ି ହେଇକି ରହିଯାଇଛି, ଗ୍ରାଇଣ୍ଡିଙ୍ଗ କରାହେଇଛି ଆଉ ଟମାଟୋ ବି କଟା ହେଇଛି। ଏପଟେ ଚାଉଳ, ବିରିୟାନୀ ଚାଉଳ ପକା ହେଇକି ବଏଲ୍ କରାହେଉଛି। ଏପଟେ ମସଲା ବି କଷା ଚାଲିଛି। ତେଜପତ୍ର ଆଉ ଇଲାଇଚି, ଯେଉଁଟା ପାନମହୁରି କହନ୍ତି, ଆଉ ଅଳେଇଚ ସବୁ ପକା ହେଇକି ମସଲା କଷା ହେଉଛି। ଏପଟେ ଚିକେନ୍, ପିଆଜ ଭଜା ହେଉଛି ବିରିୟାନୀରେ ଦେବା ନାଗି। ଏପଟେ ଧଣିଆ ପତ୍ର କଟା ହେଇକି ଥୁଆ ହେଇଛି। ଏଠି ଚିକେନ୍ ବି କଟା ହେଇଛି, ବିରିୟାନୀ ହେବ ପ୍ଲସ୍ ତରକାରୀ ବି କରିବା ପାଇଁ, ଟିକେ ଗ୍ରେଭି କରିବା ନାଗି। ହେଲା କି? ଦେଖନ୍ତୁ, ଏପଟେ ଭାତ ଏପଟେ ରେଡ଼ି ହେଇଯାଇଛି। ବର୍ତ୍ତମାନ କଡ଼ାଇକି ଥୁଆ ହେଇଛି ବିରିୟାନୀ ଚାଉଳଟା ଆଉ ଚିକେନଟା ତ ରେଡ଼ି ହେଇଛି। ତାକୁ ମ୍ୟାରିନେଟ୍ କରିବା ଟିକେ ସମୟ ପରେ। ଏବେ ପିଆଜ ଭଜା ଆମର ହେଇ ଆସିଲାଣି ଆଉ ମସଲା ବି ଏଠି ରେଡ଼ି ହେଉଛି। ପୁରା ଗରମ ହେଇକି ପୁରା ସବୁ ମସଲା ବି ସିଝିଗଲାଣି। କିଛି ପଡ଼ିନାହିଁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା କିଛି ପଡ଼ିନାହିଁ। ଏବେ ଦେଖନ୍ତୁ, ଦହି ପକା ହେବ। ଦହି ପକା ହେଇକି ମେଲ୍ଟ କରାଯାଉଛି। ଦହି, ହଳଦୀ, ଲଙ୍କାଗୁଣ୍ଡ ମ୍ୟାରିନେଟ୍ କରି ରଖିଦେଲେ ଟିକେ ଚିକେନଟା ଭଲ ଲାଗେ। ମ୍ୟାରିନେଟ୍ କରି ଟିକେ ରଖିଦେବା କିଛି ସମୟ। ମ୍ୟାରିନେଟ୍ କରିକି ରଖିଦେଲି। ବର୍ତ୍ତମାନ ଏଥିରେ ମସଲା ପଡ଼ିଗଲା ଆମର, ଚିକେନ ମସଲା, ବିରିୟାନୀ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେଲି। ଏବେ ଟିକେ କଷିବା ଭଲ କରି ତାକୁ। ଏ କଷାଟା ଆମର ହେଉଛି ମେନ୍। ମେନ୍ଟା ହେଉଛି କଷିଦେଲେ, ମସଲାଟା ଭଲ ସିଝିଗଲେ ବିରିୟାନୀଟା ହିଁ ଟେଷ୍ଟ ଲାଗିବ। ନହେଲେ କଞ୍ଚା ଥିଲେ ପିଆଜ ଭଲ ଲାଗିବନି। ଏପଟେ ଚିକେନ ତରକାରୀ ପାଇଁ ଆମର କଷା ଚାଲିଛି ପିଆଜ। ଚିକେନ ଗ୍ରେଭି କରାଯିବ। ଖାଲି ବିରିୟାନୀଟା ଶୁଖିଲା କ'ଣ ଖାଇବ? ଗ୍ରେଭି କରାଯିବ, ସେଥିପାଇଁ ଚାଲିଛି। ଟମାଟୋ ପଡ଼ି ସାରିଲାଣି। ଏଇଟା ହେଉଛି ଗ୍ରେଭି ହେବ, ଏଇଟା ହେଉଛି ଚିକେନ ବିରିୟାନୀ ହେବ। ଏପଟେ ପିଆଜ ଭଜା ହେଇକି ରଖା ହେଇଛି ବିରିୟାନୀରେ ପଡ଼ିବା ପାଇଁ। ଭାତ ବି ଏଠି ରେଡ଼ି ହେଇକି ରହିଛି। ଏବେ ଦେଖିବା ମସଲା ସିଝିଗଲାଣି ନା। ମସଲା ହେଇ ଆସିଲାଣି, ତଳ ଟିକେ ଲାଗି ଆସିଲାଣି। ଯେତେବେଳେ ଚିକେନ ତରକାରୀ ହେଉ କି ବିରିୟାନୀ ହେଉ, ଯାହା ହେଲେ ତଳ ଟିକେ ଲାଗିଗଲେ ସେଇଟା ଭଲ ଟେଷ୍ଟ ଆସିବ ଆମିଷ ଉପରେ। ପାଣି ଟିକେ ଦିଆହେଲା, ଟିକେ କଷା ହେବ। କଷିଦେଲେ ପୁଣି ଟିକେ ଆମେ ଅପେକ୍ଷା କରିବା। ସବୁ ପୁଅ ପିଲାମାନେ ଆମେ କରୁଛୁ। ବାହାରେ ରହୁଛୁ ଆମେମାନେ, ଜାଣନ୍ତି ବାହାରେ ରହିକି କରିକି ଖାଇବା କେତେ କଷ୍ଟ। ଯେଉଁମାନେ ବାହାରେ ରହିକି ନିଜେ ହିଁ ରୋଷେଇ କରିବା, ଖାଇବା ପିଇବା ସବୁ ନିଜେ କରୁଛନ୍ତି, ଘର ଝାଡ଼ୁ ମଡ଼ା, ପ୍ୟାଣ୍ଟ ସାର୍ଟ ଧୋଇବା, ଏଗୁଡ଼ା ସବୁ ଯେଉଁମାନେ ବାହାରେ ରହିଛନ୍ତି, ସେମାନେ କଷ୍ଟ କ'ଣ ଜାଣିଛନ୍ତି। ଦେଖନ୍ତୁ, ସବୁ ହିଁ ଆମ ପୁଅ ପିଲା, ଆମେ 6 ଜଣ ରହୁଛୁ ଏଠି। ସମସ୍ତେ ହିଁ ମିଳିମିଶିକି କରିକି ଖାଉଛୁ। ଦେଖନ୍ତୁ, ଆଜି ରବିବାର ଅଛି, ସେଥିପାଇଁ ଓଭର ଡ୍ୟୁଟି ପଇସା ଆମକୁ ମିଳିଥିଲା। ସେ ଓଭର ଡ୍ୟୁଟି ପଇସାରେ ହିଁ ଆମେ ଏସବୁ ଜିନିଷ କରୁଛୁ। ଚିକେନ୍ ପକାଇଦେଲେ, ଗ୍ରେଭି ରେଡ଼ି ହେଇଗଲାଣି। ଚିକେନ୍ ବିରିୟାନୀ ପାଇଁ ଚିକେନ୍ ପଡ଼ିଲା। ଏଟା ରହିଛି ତରକାରୀ ଆମର, ଚିକେନ୍ ଗ୍ରେଭି ହେବ ଅଲଗା। ଏଟା ହେଉଛି ମସଲା ପଡ଼ିଛି, ଚିକେନ୍ ମସଲା। ଏ ଦେଖନ୍ତୁ, ବିରିୟାନୀ ମସଲା ଏଟା ପଡ଼ିଛି। ଚିକେନଟା ଟିକେ କଷିଦେବା କିଛି ସମୟ, ତାପରେ ହିଁ ଆମେ ତା ଦେହରେ ଭାତ ଦେବା। ସେପଟେ ଚିକେନ୍ ତରକାରୀଟା ହେଉଛି। ଦେଖନ୍ତୁ, ମସଲା ପଡ଼ୁଛି, ଚିକେନ୍ ମସଲା। ଟିକେ କଷିଦେଲେ ଏବେ ତାକୁ କିଛି ସମୟ ଆମେ ଘୋଡ଼ଣୀ ଦେଇକି ରଖିଦେବା। ଘୋଡ଼ଣୀ ରଖିଦେଲେ ଟିକେ ମସଲାଟା ଆହୁରି ବହୁତ ବଢ଼ିଆ ଭଲ ସିଝିବ, ଟେଷ୍ଟ ଭଲ ଲାଗିବ। ଯେତେ ସିଝିବ ସେତେ ଟେଷ୍ଟ ଲାଗିବ। ହେଲା କି? ଆମେ ତ ଜାଣିନାହୁଁ, ପୁଅ ପିଲାମାନେ ଆମେ କ'ଣ ଜାଣିଛୁ? ସେଇ ଯାହା କାହାଠୁ ଦେଖିକି ଶିଖିଛୁ। ଆମେ ପ୍ରଥମ ଥର ଆଜି ବନଉଛୁ ବିରିୟାନୀ, ଦେଖିବା କେମିତି ଲାଗୁଛି। ଆଜି ଢାଙ୍କୁଣୀ ଦେଇଦେବା, କିଛି ସମୟ ଅପେକ୍ଷା କରିବା। ଚିକେନ୍ ତରକାରୀ ବି ଢାଙ୍କୁଣୀ ଦିଆହେଉଛି। ଏବେ ଦେଖିବା କେତେ ବାଟ ଗଲା। ଏବେ ହେଇଗଲାଣି ରେଡ଼ି। ଟିକେ ଟିକେ ଅଛି, ଗ୍ରେଭି ଟାଇପ୍ର ଅଛି। ତା ଦେହରେ ଆମେ ଭାତ ଦେବା। ଏବେ ଭାତ ଗୋଟେ ଲେୟାର୍ ଦେବା। କ'ଣ କ'ଣ ଦିଆଯାଉଛି ଭଲ କରି ଧ୍ୟାନ କରନ୍ତୁ। ଯେଉଁମାନେ ବି ଘରେ ରହୁଛନ୍ତି, ଟିକେ ନ ଜାଣିଥିଲେ ବି ଏଇଟା ଦେଖିକି ଜାଣିପାରିବେ କେମିତି କ'ଣ ହେଉଛି ବିରିୟାନୀ। ଦେଖନ୍ତୁ, ଏମିତି ହେବ। ପ୍ରଥମେ ଚାଉଳଟା କାଢ଼ି ଦେଇଥିବେ ବଏଲ୍ କରିକି, ସିଝିକି ପୁରା। ଗୋଟେ ଲେୟାର ଭାତ ଦିଆହେଲା, ତା ଦେହରେ ପିଆଜ ପକାଯିବ, ପ୍ଲସ୍ ଧଣିଆ ପତ୍ର ବି ଦିଆଯିବ। ପିଆଜଟା ପକାଇଲେ ଭାତର ଯେଉଁ ଟେଷ୍ଟଟା ଆଉ ଟିକେ ବଢ଼େଇ ଦେବ ଟେଷ୍ଟଟା। ଦେଖନ୍ତୁ, ଆଉ ଧଣିଆ ପତ୍ର ଟିକେ ଦିଆଯିବ। ଏଇ ହେଲା, ପୁଣି ଗୋଟେ ଲେୟାର ଭାତ ଦିଆଯିବ। ହେଲା କି, ପୁଣି ଟିକେ ଗୋଟେ ଲେୟାର ଭାତ ଦେବା। ସେମ୍ ଷ୍ଟାଇଲ୍, ଗୋଟେ ଲେୟାର ଭାତ ଦେଲା, ପିଆଜ ଧଣିଆ ପତ୍ର ଦିଆଗଲା, ପୁଣି ଗୋଟେ ଲେୟାର ଭାତ ଦେବା, ପିଆଜ ଧଣିଆ ପତ୍ର ଟିକେ ଦେବା। ପୁଦିନା ପକାଯାଏ। ପୁଦିନା ଆମ ଏ ଯେଉଁ ଅଛନ୍ତି ପିଲାମାନେ ଖାଇବା ପାଇଁ ଭଲ ପାଉନାହାନ୍ତି, ପୁଦିନା ବାଛିକି ରଖିଦେବେ ଅଲଗା, ପତ୍ର ଟିକେ ଟିକେ ଥିଲେ, ସେଥିପାଇଁ ପୁଦିନା ମୁଁ ପକେଇନି ଏଥର। ଆଗରୁ ବି କରିକି ଖାଇଛି, ଭଲ ଲାଗିଥିଲା। ସେଥିପାଇଁ ଆଜି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଲି, ଭାବିଲି ବିରିୟାନୀ କରୁଛନ୍ତି ବନେଇବାଟା ପକାଇଦେବା। ସେଥିପାଇଁ ଭିଡ଼ିଓ କରୁଛି ଆପଣ ସମସ୍ତଙ୍କ ପାଇଁ। ଯିଏ ନ ଜାଣିଥିବେ ସେମାନେ ବି ଜାଣିପାରିବେ ବିରିୟାନୀ କେମିତି କରାଯାଏ। ଦେଖନ୍ତୁ, ପଡ଼ିଗଲା, ପୁଣି ଗୋଟେ ଲେୟାର ଭାତ ଦିଆଯିବ। ଏବେ ଲାଷ୍ଟ ସରିଗଲା ଭାତ। ଆମେ ଛୋଟିଆ ହାଣ୍ଡିରେ କରୁଛୁ, 5 6 ଜଣ, 6 ଜଣ ଖାଇବା ଲାଗି। ବେଶୀ କିଛି ଆମର ହୋଟେଲ ଫୋଟେଲ ନୁହଁ, ଆମେ ସଣ୍ଡେରେ ଛୁଟି ଦିନ ବୋଲି ଏଇଟା ଖୁସିରେ କରୁଛୁ ଖାଇବା ଲାଗି, ଆଉ କିଛି ନାହିଁ। ଏ ଭାତ ଯେତେବେଳେ ବସା ହେବ, ତେଜପତ୍ର, ଗୁଜୁରାତି, ଲବଙ୍ଗ ଏଗୁଡ଼ା ସବୁ ହିଁ ପକା ହେଇକି ସେ ଭାତଟା ଛଣା ଯାଇଛି। ବାସ୍ନା ବହୁତ ବଢ଼ିଆ ତାର ଅଛି। ସବୁ ପଡ଼ିଲା, ଧଣିଆ ପତ୍ର ତାପରେ ଟିକେ ପକାଇଦେବା, ଧଣିଆ ପତ୍ର ଟିକେ ପକାଇଦେବା, ସରିଲା। ତାପରେ ତାକୁ ଘୋଡ଼ଣୀ ଦେବା। କେମିତି ଦିଆଯାଏ ଘୋଡ଼ଣୀ ସେଇଟା ବି ଦେଖି ନିଅନ୍ତୁ ଭଲ କରି, ଘୋଡ଼ଣୀଟା କେମିତି ଦିଆଯାଉଛି। ତା ଦେହରେ କଲର୍ ଟିକେ ଦେଇଦେବା। କଲର୍ ତ ଆମେ ଦେଉନୁ, ଆମର ହଳଦୀ ପାଣି ଟିକେ ଦେଇଦେଲେ ଭାତଟା ହଳଦିଆ ଦେଖାଯିବ। କଲର୍ ବେଶୀ କରି ଖାଆନ୍ତୁ ନାହିଁ, କଲର୍ ଖାଇଲେ ଦେହ ପାଇଁ କ୍ଷତିକାରକ, ସେଥିପାଇଁ ହଳଦୀ ପାଣି ଟିକେ କରିକି ଦେଇଦେଇଛି। ଟିକେ ହଳଦିଆ ଦେଖାଯିବ, ପ୍ଲସ୍ ହ୍ୱାଇଟ୍ ଦେଖାଯିବ, ଟିକେ ଭଲ ଲାଗିବ ଦେଖିବା ନାହିଁ। ତାପରେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁ ଚିପୁଡ଼ିଲେ ଟେଷ୍ଟ ବଢ଼େଇ ଦେବ ଯେଉଁ ଚାଉଳର, ସେଥିପାଇଁ ଲେମ୍ବୁ ଚିପୁଡ଼ା ହେଉଛି। ଗୋଟେ ଲେମ୍ବୁ, 2ଟା ଲେମ୍ବୁ, ଅଧିକା କଲେ 2ଟା ଲେମ୍ବୁ ଚିପିବି, ନହେଲେ ଗୋଟେ ଲେମ୍ବୁ ଚଳିବ। ଏବେ ଟିକେ ଅଏଲ୍ ଦେଇଦେବା, ଯେଉଁ ପାମ୍ ଅଏଲ୍। ଅଏଲ୍ଟା ଦେଇଦେଲେ ଭାତଟା ଆଉ ଫିଟିବ ନାହିଁ, ନହେଲେ ଭାତ ପୁରା ଯାଉ ହେଇଯିବ। ଯେମିତି ଅଧିକା ସମୟ ସେ ଯାଉ ହେଇଯାଏ, ଭାତ ଫିଟିବ ନା ଅଏଲ୍ଟା ଦେଇଦେଲା ପରେ। ବାସ୍ ହେଇଗଲା। ଏବେ ଅଟା ଏଇ ଚକୁଟି ଦିଆ, ଚକୁଟା ହେଇଛି, ଯେମିତି ରୁଟି କରିବା ପାଇଁ ଚକୁଟା ଯାଏ, ସେଟା ଚକୁଟା ହେଇଛି, ସାଇଡ଼୍ ସାଇଡ଼୍ ଦିଆଯିବ। ଏମିତି ଦେଇଦେବେ। ପୁରା ରାଉଣ୍ଡ କରିକି ଦେଇଦେବେ, ପୁରା ସବୁ ଗୋଲ କରିକି ଦେଇଦେବେ ପୁରା। ଆପଣମାନେ ଯଦି ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ ଘଣ୍ଟି ଚିହ୍ନରେ ଖାଲି ଟିପ ଦେଇଦେବେ, ବେଶୀ କିଛି ନାହିଁ, ଖାଲି ଟିପ ଟିକେ ଦେଇଦିଅନ୍ତୁ। ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ ମୁଁ ଏଠି ଭିଡ଼ିଓ ଅପଲୋଡ଼ କଲା ମାନେ। ଦେଖନ୍ତୁ, ଏମିତି ଦିଆହେଲା। ତାପରେ ଢାଙ୍କୁଣୀ ଦେଇଦେବେ, ପ୍ରେସର୍ କରି ଚାପି ଦେବେ। ତା ଉପରେ କିଛି ଗୋଟେ ଓଜନିଆ ଜିନିଷ ରଖିଦେବେ, ଯେମିତି ହାୱା ଲିକ୍ ନ ହେବ। ହାୱା ବାହାରକୁ ବାହାରିଗଲେ ଭଲ ଲାଗିବ ନାହିଁ, ବାସ୍ନା ବାହାରକୁ ବାହାରି ପଳେଇବ। ରଖିଦେଲେ ନିହାତି 40 ମିନିଟ୍ ଛାଡ଼ିଦେବେ, ସ୍ଲୋ ଆଉ ସ୍ଲୋ ଆଞ୍ଚ କରିଦେବେ, 40 ମିନିଟ୍ ଛାଡ଼ିଦେବେ। ଦେଖିବା କେତେ ବାଟ ଗଲା ନା, ଅଟା ଏପର୍ଯ୍ୟନ୍ତ ହେଇନାହିଁ। ଅଟାଟା ଫାଟିକି ଫାଟିଯିବ, ଶୁଖିଯିବ ପୁରା, ତାପରେ ଜାଣିବେ ଯେ ଆମର ହେଇଗଲା ବିରିୟାନୀ। ଦେଖିବା, ଏବେ ଶୁଖିଗଲାଣି, ଫାଟିଗଲାଣି ଅଟା। ଖୋଲିକି ଦେଖିବା କ'ଣ ହେଇଛି। ଦେଖନ୍ତୁ, ଖୋଲିଦେଲେ ସବୁ ଢାଙ୍କୁଣୀରେ ଅଟା ଲାଗି ପଳେଇ ଆସିବ। ବଢ଼ିଆ ତ ମସ୍ତ ଦେଖାଯାଉଛି। ଭିତରେ ଦେଖିବା କ'ଣ ହେଇଛି। ୱାଓ, ପୁରା ହାୱା ବାମ୍ଫ ବଢ଼ିଆ ଦେଖାଯାଉଛି। ଆମ ଚିକେନ୍ ବି ବେଶୀ ବଡ଼ ବଡ଼ ପିସ୍ କରିନା, ଛୋଟ ଛୋଟ ପିସ୍। ଏବେ ଖାଇବା ପାଇଁ ସବୁ ରେଡ଼ି ହେଇଗଲେଣି। ଦିନ 1:30 ହେଇଗଲାଣି, ସକାଳୁ କିଛି ଖିଆ ଯାଏନି। ସଣ୍ଡେ ଥିଲା ଆଜି, ଶୋଇକି ତ ଉଠିଲୁ 10ଟା ବେଳେ, ଆଉ ଖାଇବୁ କ'ଣ? ରୋଷେଇବାସ ଆମର ପଡ଼ିଲାଣି, 2 ଘଣ୍ଟା ଲାଗିଲାଣି ବିରିୟାନୀ କରିବା ଲାଗି। ଏବେ ସମସ୍ତଙ୍କୁ ଥାଳିରେ ବଢ଼ାଯିବ, ଖାଇବା ପାଇଁ ଦିଆଯିବ। ଛୁଆ ସବୁ ଭୋକିଲା ହେଇକି ଅପେକ୍ଷାରେ ଅଛନ୍ତି। ଦେଖିବା କ'ଣ ଲାଗୁଛି ଖାଦ୍ୟଟା ଆଜି। ବିରିୟାନୀ ବଢ଼ା ହେଇଗଲା, ତାପରେ ଚିକେନ୍ ଗ୍ରେଭି ଟିକେ ଟିକେ ଦିଆଯିବ। ସମସ୍ତଙ୍କୁ ବଢ଼ା ହେଇଗଲା। ଦେଖନ୍ତୁ, ଆମ ସବୁ ପିଲାମାନେ ବସିଛନ୍ତି ଖାଇବା ପାଇଁ ଅପେକ୍ଷାରେ ଅଛନ୍ତି। ତାଙ୍କୁ ଭୋକ ଲାଗିଲାଣି ଏତେ ଯେ କହିବାର ନାହିଁ। 1:30 ହେଲାଣି, ସକାଳୁ କିଛି ଖାଇନାହାନ୍ତି ସେଥିପାଇଁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବାହାରେ ରହିବା କେତେ କଷ୍ଟ ଏଇଟା ହିଁ ଆପଣ ଦେଖନ୍ତୁ, ଆମେମାନେ ରହିଛୁ ବୋଲି ଜାଣିଛୁ। ଦେଖନ୍ତୁ, ଏମିତି କରିକି ଖାଉଛୁ। ଦିନ 1:30 ହେଲାଣି। ଆଉ କ'ଣ କରିବା? ଏବେ ଖାଇବା ଷ୍ଟାର୍ଟ କରିବା। ପିଲାମାନେ ସବୁ ବସିଛନ୍ତି, ଦେଖନ୍ତୁ, ଖାଇବା ପାଇଁ ଟଣା ଅଟରା ଟଣା ଅଟରା କଲେଣି। ଆଉ ଅପେକ୍ଷା ନାହିଁ, ଏବେ ଖାଇବା। ଡେରି କର ନାହିଁ ପିଲାମାନେ, ଖାଇଯାଅ ଖାଇଯାଅ। 1 ବାଜିଲାଣି, 2ଟା ଭିତରେ ଖାଇକି ପଳେଇ ଟିକେ ରେଷ୍ଟ କର। ପୁଣି କାଲି ସକାଳ ହେଲେ ଆମର ଡ୍ୟୁଟି ଜଏନ୍ କରିବା 9ରୁ 7 ପର୍ଯ୍ୟନ୍ତ। ଦେଖନ୍ତୁ, ଗ୍ରେଭି କଲା, କୁକୁଡ଼ା କଲିଜା ପଡ଼ିଯାଇଛି, କଲିଜାଟେ ଦେଖୁଛି କାଢ଼ିକି। ଖାଅ ଖାଅ, ଡେରି କର ନାହିଁ, ଜଲ୍ଦି ଜଲ୍ଦି ଖାଅ। ଖାଇକି ଟିକେ ଯାଇକି ରେଷ୍ଟ କର। ସାଙ୍ଗମାନେ, ଏତିକିରେ ରହିଲି। ନେକ୍ସଟ ଭିଡ଼ିଓ ଦେଖାଯିବ। କିଛି ଖରାପ ଥିଲେ ଖରାପ କମେଣ୍ଟ ଦେ, ଭଲ ଥିଲେ ଭଲ କମେଣ୍ଟ ଦେ। ନମସ୍କାର।